ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଗକୁ ଆସୁଛି ଦୀପାବଳି। ଦୀପାବଳି ଓଡ଼ିଶାରେ, ସାରା ଭାରତରେ ଧୁମଧାମରେ ପାଳନ କରାଯାଏ। ଦୀପାବଳି ହେଉଛି ସମସ୍ତଙ୍କ ପାଇଁ ଏକ ଆନନ୍ଦର ପର୍ବ। ଦୀପାବଳି ହେଉଛି ଆଲୋକର ପର୍ବ। ସେଇଦିନ ଭଲ ଭାବରେ ଘରଦ୍ୱାର ସଫା କରି ସଜାଇଥାନ୍ତି। ସେଇଦିନ ଛୋଟ ଛୋଟ ଲିଚୁ ଲାଇଟ୍ ଓ ଆମ୍ବ ପତ୍ରରେ ତୋରଣ କରି ସଜାଇଥାନ୍ତି। ସେଦିନ ସୁନ୍ଦର ସୁନ୍ଦର ରଙ୍ଗୋଲି ମଧ୍ୟ ଆଙ୍କିଥାନ୍ତି। ଦୀପାବଳି ଦିନ ମା ଲକ୍ଷ୍ମୀ ଓ ଗଣେଶ, କୁବେର ଓ ଧନ୍ୱନ୍ତରୀଙ୍କର ପୂଜା କରାଯାଏ। ଭଗବାନ ଧନ୍ୱନ୍ତରୀଙ୍କୁ ଗଛ ଅଧିକ ପ୍ରିୟ। ଦୀପାବଳି ଦିନ ଭଗବାନ ଧନ୍ୱନ୍ତରୀ ଗଛରେ ବିଶ୍ରାମ ନେଇଥାନ୍ତି। ତେଣୁ ଦୀପାବଳି ଦିନ ଗଛ ଉପାଡ଼ି ଫୋପାଡ଼ିବେ ନାହିଁ। ନାରୀମାନଙ୍କର ସିନ୍ଦୁର, ପୁରୁଣା ଚୁଡ଼ିକୁ ମଧ୍ୟ ବାହାରେ ଫୋପାଡ଼ିବେ ନାହିଁ। ସେଦିନ ଚଉଁରା ପାଖରେ, ମୁଖ୍ୟ ଦ୍ୱାର ପାଖରେ, ଯେଉଁଠି ବଡ଼ ବଡ଼ୁଆ ଡାକିବା ସେହି ସ୍ଥାନରେ, ଠାକୁର ଘରେ ଯେଉଁଠି ଆମେ ଦୀପ ଜାଳିବା, ସେହି ସବୁ ସ୍ଥାନରେ 7 ପ୍ରକାରର ମୁରୁଜ ରଙ୍ଗୋଲି ପକାଇବେ। ଦୀପାବଳି ଦିନ ଘରର ଅଳିଆ, ଭଙ୍ଗାରୁଜା ଜିନିଷ ବାହାରେ ଫୋପାଡ଼ି ଦେବେ, କାରଣ ଭଙ୍ଗାରୁଜା ଜିନିଷ, ଅଳିଆ ଦ୍ୱାରା ଅଶୁଭ ଶକ୍ତି ମଧ୍ୟ ଘରକୁ ଆସିଥାଏ। ତାକୁ ଫୋପାଡ଼ିବା ଦ୍ୱାରା ମଧ୍ୟ ବାହାରକୁ ଅଶୁଭ ଶକ୍ତି ଚାଲିଯାଇଥାଏ। ଦୀପାବଳି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ ଥାଏ। ମଉଳା ଶ୍ରାଦ୍ଧ ଆରମ୍ଭ କରି ଦୀପାବଳି ଅମାବାସ୍ୟାରେ ପିତୃପୁରୁଷଙ୍କୁ ବିଦାୟର ଶ୍ରାଦ୍ଧ ଦିଆଯାଏ। ସେହି ଶ୍ରାଦ୍ଧକୁ ପୟା ଶ୍ରାଦ୍ଧ କୁହାଯାଏ। ସେହିଦିନ କାଳୀ ପୂଜା ମଧ୍ୟ କରାଯାଇଥାଏ। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ଅକ୍ଟୋବର 20 ତାରିଖରେ 2025ରେ ପଡ଼ୁଛି। ସେହିଦିନ କାଳୀ ପୂଜା ଓ ପୟା ଶ୍ରାଦ୍ଧ, ବଡ଼ ବଡ଼ୁଆ ମଧ୍ୟ ଡକାଯାଇଥାଏ। ସେଦିନ ସକାଳୁ ବଡ଼ି ଭୋରୁ ଉଠି ନିତ୍ୟକର୍ମ ସାରି, ଘରକୁ ସଫା କରି, ଚାରିଆଡ଼େ ଲିପା ପୋଛା କରି ଗଙ୍ଗା ପାଣି ସିଞ୍ଚନ କରିଥାନ୍ତି। ଘରଦ୍ୱାର ପାଖରେ ରଙ୍ଗୋଲି କାଟି କଳସ ସ୍ଥାପନ କରିଥାନ୍ତି। ସେହିଦିନ ଠାରୁ ଠାକୁରଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତି। ଏହି ଦିନଟି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଦିନ। ସେଦିନ ଠାକୁରଙ୍କ ପାଖରେ ଓ ତୁଳସୀ ଚଉଁରା ମୂଳେ ଘିଅ ଦୀପ ଜାଳିବେ, ଆଉ ସବୁ ଆଡ଼େ ଜଡ଼ା ତେଲରେ ଦୀପ ଜାଳିବେ। ଆମ୍ବ ପତ୍ରରେ ତୋରଣ କରି ସଜାଇ ଘରକୁ ବାହାର ଛୋଟ ଛୋଟ ଲିଚୁ ଲାଇଟ୍ ମଧ୍ୟ ସଜାଇ ଦେବ। ମହମବତୀରେ ମଧ୍ୟ କେହି କେହି ସଜାଇଥାନ୍ତି। ସେଦିନ ସନ୍ଧ୍ୟା ସମୟରେ ଦୀପାବଳି ସମସ୍ତେ ଦୀପାବଳିକୁ ପର୍ବକୁ ପାଳନ କରିଥାନ୍ତି। ସମସ୍ତଙ୍କ ସହିତ ଖୁସି ମନରେ ଦୀପାବଳିକୁ ପାଳନ କରିବେ। ଦୀପାବଳି ଦିନ ରାମଚନ୍ଦ୍ର 14 ବର୍ଷ ବନବାସ କାଟି ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁ ସମସ୍ତ ପ୍ରଜାମାନେ ସେଇଦିନ ଖୁସିରେ ପୁରା ରାଜ୍ୟକୁ ପ୍ରଜାମାନେ ସଜାଇଥିଲେ, ଦୀପରେ ସଜାଇଥିଲେ, ଫୁଲରେ ସଜାଇ ଭଗବାନ ରାମଙ୍କୁ ସ୍ୱାଗତ କରିବା ପାଇଁ ଦୀପାବଳି ପାଳନ କରିଥିଲେ। ଦୀପାବଳି ହେଉଛି ଆଲୋକର ଉତ୍ସବ। ଅନ୍ଧକାର ଉପରେ ଆଲୋକର ବିଜୟ ଓ ଅସତ୍ୟ ଉପରେ ସତ୍ୟର ଜୟର ପ୍ରତୀକ। ଦୀପାବଳି ଧନତେରସରୁ ଆରମ୍ଭ ହୋଇ ଦୀପାବଳିରେ ସମାପ୍ତ ହୋଇଥାଏ। ସେହିଦିନ ସନ୍ଧ୍ୟାରେ ଲକ୍ଷ୍ମୀ ଓ ଗଣେଶଙ୍କ ମୂର୍ତ୍ତିକୁ ରଖି ପୂଜା କରିବେ। ଘର ବାହାରେ ବିଭିନ୍ନ ରଙ୍ଗରେ ରଙ୍ଗୋଲି ଆଙ୍କିବେ। ଲକ୍ଷ୍ମୀ ଗଣେଶଙ୍କୁ ନୂଆ ବସ୍ତ୍ର ପିନ୍ଧାଇବେ, କୁଙ୍କୁମ ଚନ୍ଦନ ଲଗାଇବେ, ଠାକୁରଙ୍କ ପାଖରେ ଘିଅ ଦୀପ ଜାଳିବେ, ଫୁଲରେ ସଜାଇ ଦେବେ। ଯଦି ସୁନା ରୂପା କିଣିଥିବେ, ଠାକୁରଙ୍କ ପାଖରେ ରଖି ସେହିଦିନ ପୂଜା କରିବେ। ନହେଲେ ଯେକୌଣସି ଜିନିଷ ମଧ୍ୟ ଯଦି ଧନତେରସ ଦିନ କିଣିଥିବେ, ସେଇ ଦୀପାବଳି ଦିନ ପୂଜା କରିବେ। ଘରର ଦ୍ୱାର ମୁହଁରେ ଲକ୍ଷ୍ମୀ ପାଦ ଦେବେ। ମା ଲକ୍ଷ୍ମୀ ଓ ଗଣେଶଙ୍କୁ ଆବାହନ କରିବେ। ଦୀପ ଧୂପ ଦେଇ କର୍ପୂର ଆଳତି କରିବେ। ମିଠା, ଖଇ, ଫଳ ଇତ୍ୟାଦି ଭୋଗ ଲଗାଇବେ। ତାପରେ ଦୀପ ଜଳାଇ ସବୁଆଡ଼େ, ଘର କୋଣ ବାରଣ୍ଡା ସବୁଆଡ଼େ ଜଳାଇ ଦେବେ। ଦୀପ ଜଳାଇ ସାରା ଘର ବାହାର ପୁରା ଆଲୋକ କରିଦେବେ। ଦୀପାବଳି ଦିନ ମା କାଳୀଙ୍କ ପୂଜା କରାଯାଇଥାଏ। ମଧ୍ୟରାତ୍ରିରେ ମା କାଳୀଙ୍କର ପୂଜା କରାଯାଇଥାଏ। ଘର ପୂଜା ସରିବା ପରେ ବଡ଼ ବଡ଼ୁଆ ଡକାଯାଇଥାଏ। ବଡ଼ ବଡ଼ କାଉଁରିଆ କାଠି ଆଣି କାଉଁରିଆ ଅଗରେ ତେଲ ବଳିତାରେ ନିଆଁ ଜଳାଇ ଘରର ସମସ୍ତେ ମିଳିମିଶି ବଡ଼ ବଡ଼ିଆ ଡାକିଥାନ୍ତି। ବଡ଼ ବଡ଼ୁଆ ଡାକି ସାରି ସମସ୍ତେ ବାଣ ଫୁଟାଇ ଦୀପାବଳିର ଆନନ୍ଦ ଉପଭୋଗ କରିଥାନ୍ତି।